ଘଟଣା ହେଲା କି ସମୀର କୁମାର ସାହୁ ସାର୍ ମୋତେ କଲେଜ ଫିଲ୍ଡ ପାଖରେ ଦେଖା ହେଇଥିଲା। ସାର୍ ମୋତେ ପଚାରିଲେ ସବୁ, ମାନେ ଖବର କ'ଣ କ'ଣ ନାହିଁ, ସବୁ କିଛି ଠିକ୍ଠାକ୍ ଥିଲା। ମୁଁ ଯେତେବେଳେ କହିଲି ସାର୍ ଟିକେ ପଢ଼ାପଢ଼ିରେ ଅସୁବିଧା ହେଉଛି, କହିଲେ ମୁଁ ତୋ କଥା ସବୁ ବୁଝିବି, ସବୁ କିଛି ଇଏ କରିବି, କିନ୍ତୁ ମୋତେ ଗୋଟେ ଜିନିଷ ଦରକାର, ତୋଠୁ ମୋର ଫେଭର ଦରକାର। ସେଠି ମୁଁ ସାର୍ଙ୍କୁ ପ୍ରଶ୍ନ କଲି, ସାର୍ ଫେଭର ଅର୍ଥ କେଉଁ ଫେଭର କଥା ଆପଣ କହୁଛନ୍ତି? ନା ତୁ ଛୋଟ ପିଲା ନୁହଁ। ଏତେ ଅଭିଯୋଗ କରିଲ କେହି ଶୁଣି ନଥିଲି। ଆମେ ପ୍ରିନ୍ସିପାଲ୍ ପାଖରେ କହିଲୁ, ପ୍ରିନ୍ସିପାଲ୍ଙ୍କୁ ଲିଖିତ ବି କହିଲି, ସମସ୍ତ ସମୂହରେ ବି କହିଲେ। ପ୍ରିନ୍ସିପାଲ୍ ମୋତେ ପ୍ରତିଶ୍ରୁତି ଦେଲେ ଯେ ମା ତୋତେ ନ୍ୟାୟ ମିଳିବ, ତୋତେ ଜଷ୍ଟିସ୍ ମିଳିବ। ଏସ୍ପିଙ୍କୁ ମୁଁ କହିଛି, ବାକି ଏଫଆଇଆର୍ ଲେଖିନି। ତାହେଲେ ସାର୍ ତ ମାନିଲେ ନାହିଁ, ଚୂଳରୁ ଚୂଳେ ମାନିଲେ ନାହିଁ କି ନା ମୁଁ କିଛି ତାକୁ କହିନି। ଆଜି ପର୍ଯ୍ୟନ୍ତ ତାକୁ ମୁଁ ଜାଣିଦେବି ଖରାପ ବ୍ୟବହାର କରିନାହିଁ। ଉଲ୍ଟା ଆପଣ ମୋତେ ସିଧା ସିଧା ଧମକ ଦେଲେ କ'ଣ ନା ମୁଁ ତ ପେପର ବ୍ୟାକ୍ ଲଗେଇଦେବି, ତୋତେ ଫେଲ୍ କରିଦେବି, ମୁଁ ଯେ ଯାଏ ତୋତେ ପାସ୍ କରେଇବିନି। ଗତ ଦିନେ ନୁହଁ, 2 ଦିନ ନୁହଁ, 6 ମାସ 8 ମାସ ଧରି ମୋ ସହିତ ଏମିତି ଚାଲିଲା। ତ ମେଣ୍ଟାଲି ମୁଁ କେତେ ପ୍ରେସର ରହିଲି ଯୋଉ ସରକାରଙ୍କୁ ଗୀତରେ କରୁଛୁ ନିବେଦନ, ସବୁ ଦୋଷୀଙ୍କୁ କର କଠୋର ଦଣ୍ଡ ବିଧାନ। ଯୋଉ ମୋତେ ଫେଭର କଥାଟା କହିଥିଲେ ସେଇ କଥା ମୋ ମାଇଣ୍ଡରେ ଚାଲିଲା। କେତେ ଦିନ ମୁଁ ମେଣ୍ଟାଲି ହାରାସ ହେଇ ରହିବି ଆଉ କେତେ ଚୁପ୍ ରହିବି? ପୁଣି ଥରେ ମୁଁ ଆତ୍ମହତ୍ୟା କରିବି। ଅନ୍ୟ କୌଣସି ଛାତ୍ରଛାତ୍ରୀଙ୍କ ଉପରେ ବି ଏମିତି, ଅନ୍ୟ ଅଲଗା ପିଲାଙ୍କୁ ବି ସାର୍ କହିଛନ୍ତି, ବହୁତ ସାରା କହିଛନ୍ତି କ'ଣ ହେଇଛି, ଥରୁଟିଏ ବି କେହି ମୋତେ ପଚାରି ବି ନାହାନ୍ତି ଯେ ଭଉଣୀ ତମ ସହିତ କ'ଣ ହେଇଛି ନାହିଁ। ସେଇଟା ହିଁ ମୋର ଦୁଃଖଦର କଥା ଯେ ମୋ କଥା କେହି ବୁଝିଲେ ବି ନାହିଁ ଥରେ, ଯୋଉଥିପାଇଁ ମୁଁ ବାଧ୍ୟ ହେଇକି କରାଇ ମାଟି ଝୁରୁଛି ତୁମ କଥାକୁ ଭାଳି।